Hi everyone, welcome to my new mini vlog. ତ ଦେଖନ୍ତୁ, ଆମେ ଆଜି କୁଆଡ଼େ ବାହାରିଲୁ। ତ ଆମେ ଆଜି ଘରକୁ ବାହାରିଛୁ। ଯେହେତୁ ଆମର ଛୁଟି ହେଇଯାଇଛି, ତ ଆମେ ଘରକୁ ବାହାରିଛୁ। ଆସିକି ଅଟୋରେ ପହଞ୍ଚିଗଲୁ ଆସାନସୋଲ ଷ୍ଟେସନରେ। ତ ଆସାନସୋଲରୁ ଆମେ ଯିବୁ ହାୱଡ଼ା, ହାୱଡ଼ାରୁ ତାପରେ ଆମେ ଯିବୁ ଓଡ଼ିଶା। ତ ଯେହେତୁ ଆମେ ବସ୍ରେ ଯାଉ, କିନ୍ତୁ ଏଥରକ ଟିକେ ବହୁତ ମାନେ ପ୍ରାଇସ୍ ବି ବଢ଼ିଯାଇଛି ବସ୍ର, ଆଉ ବସ୍ ବି ବହୁତ ଟିକେଟ୍ ବି ମିଳୁନି, ବହୁତ ବି ଅସୁବିଧା ହେଉଛି। ତ ସେଥିପାଇଁ ଆମେ ଟ୍ରେନ୍ରେ ପଳେଇ ଆସିଲୁ। ତ ଏଠି ଆସି ଷ୍ଟେସନରେ ଅପେକ୍ଷା କରୁଛୁ। ତାପରେ ଏଠି ଦେଖନ୍ତୁ, ଆମେ ଆସି ହାୱଡ଼ା ଷ୍ଟେସନରେ ପହଞ୍ଚିଗଲୁ। ହାୱଡ଼ା ଷ୍ଟେସନ ବହୁତ ବଡ଼ ଷ୍ଟେସନଟେ, ମୁଁ କେବେ ଦେଖିନଥିଲି। ତ ବାହାରର ନଜାରା କିଛି ଏମିତି ଥିଲା। ତ ତାପରେ ଆମେ ନେକ୍ସଟ ମର୍ଣ୍ଣିଂରେ ଆସିକି ପହଞ୍ଚିଗଲୁ ଆମର ଓଡ଼ିଶାରେ। ତ ଏଠି ଆମେ ଘରକୁ ଏବେ ଯାଉଛୁ। ବର୍ଷା ଯେହେତୁ ହେଉଥିଲା, ତ ଦେଖନ୍ତୁ କି ସୁନ୍ଦର ଦେଖାଯାଉଥିଲା ସବୁ ପାହାଡ଼। ଘରେ ଆସିକି ପହଞ୍ଚିଗଲୁ। ତ ତାପରେ ଆମ ଝିଅ ଦେଖନ୍ତୁ କ'ଣ କରୁଛି। ପହଞ୍ଚିଗଲୁ। ଏଇଠି ଗୋଟେ ପିଲା ତା ଜିନିଷ ତାର କାଢ଼ିବାରେ ବ୍ୟସ୍ତ। ତାର କ'ଣ କ'ଣ ସବୁ ଆସିଛି, କ'ଣ କ'ଣ ସବୁ ଆସିଛି ଦେଖେଇବ ସେ ଏବେ। ଆମ ଝିଅର ଏଗୁଡ଼ା ସବୁ ଆସିଛି। କ'ଣ କ'ଣ ଆସିଛି? ଏଇଟା କାହାର? ସବୁ ଯାଅ ତମର, ଆଉ କାହାର ନୁହଁ? ଏଇ ଏଇ ସବୁ ଧୋଇଲା। ହଉ, ଠିକ୍ ଅଛି। ତାପରେ ଆମର ଏଠି ରୋଷେଇ ଷ୍ଟାର୍ଟ ହେଇଯାଇଥିଲା। ଶାଗ ଆଉ ଡାଲି ଫାଲି ସବୁ କ'ଣ ବନୁଥିଲା। ତ ଦେଖାହବ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।